ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳରେ ଥିବା ଏକ ଛୋଟ ଅଞ୍ଚଳ ହୁମା। କେବେ ଏଠାରେ ଥିଲା ଓଡ଼ିଶାର ସବୁଠାରୁ ପୁରୁଣା ଲବଣ ଶିଳ୍ପ। ଏଠି ସମୁଦ୍ର ପାଣିରୁ ସୂର୍ଯ୍ୟ ତାପରେ ତିଆରି ହେଉଥିଲା ଲୁଣ ଏବଂ ହଜାର ହଜାର ପରିବାରର ଜୀବନ ଜୀବିକା ଥିଲା ଏହି ଲବଣ ଶିଳ୍ପ। କିନ୍ତୁ ଆଜି ସେହି ଲୁଣ କିଆରି ଖାଲି ପଡ଼ିଛି। ଆଜି ପ୍ରଶ୍ନ ଉଠେ, କେମିତି ଆରମ୍ଭ ହୋଇଥିଲା ହୁମାର ଏହି ଲବଣ ଶିଳ୍ପ ଏବଂ କାହିଁକି ଆଜି ଏହା ପ୍ରାୟ ଇତିହାସ ହୋଇଯାଇଛି? ହୁମା ଅଞ୍ଚଳ ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳରେ ଅବସ୍ଥିତ। ଏଠାର ଜଳବାୟୁ, ସୂର୍ଯ୍ୟତାପ ଓ ସମୁଦ୍ର ପାଣି ଲୁଣ ଉତ୍ପାଦନ ପାଇଁ ଉପଯୁକ୍ତ ଥିଲା। ସେଇଥିପାଇଁ ଏଠାରେ ଗଢ଼ି ଉଠିଥିଲା ଓଡ଼ିଶାର ଏହି ଲବଣ ଶିଳ୍ପ। 1930 ଦଶକରେ ହୁମାରେ ସ୍ଥାନୀୟ ଲିଜ୍ଧାରୀମାନେ ସମୁଦ୍ର ପାଣିରୁ ଲୁଣ ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ପରେ 1942 ମସିହାରେ ହୁମା Salt Production and Sales Cooperative Society ଗଠନ ହୋଇଥିଲା। 1946 ମସିହାରେ ମାତ୍ର 68 ଜଣ ଶ୍ରମିକ ସହିତ ଲୁଣ ଉତ୍ପାଦନ ଆରମ୍ଭ ହେଲା। ଧୀରେ ଧୀରେ ଏହି ଶିଳ୍ପ ସମଗ୍ର ଅଞ୍ଚଳରେ ବିସ୍ତାରିତ ହେଲା। ସେ ସମୟରେ ହୁମା ଅଞ୍ଚଳରେ ପ୍ରାୟ 4500ରୁ 5000 ଏକର ଜମିରେ ଲୁଣ ଚାଷ ହେଉଥିଲା। ସେଥିରୁ ପ୍ରାୟ 700 ଏକର ଜମି ସମବାୟ ସୋସାଇଟି ନିୟନ୍ତ୍ରଣରେ ଥିଲା। 3500ରୁ 4000 ଏକର ଜମି ବ୍ୟକ୍ତିଗତ ଲିଜ୍ଧାରୀମାନଙ୍କ ନେତୃତ୍ୱରେ ଲୁଣ କିଆରି ଭାବରେ ବ୍ୟବହୃତ ହେଉଥିଲା ଏବଂ ଗଞ୍ଜାମର ସବୁଠାରୁ ବଡ଼ ଲୁଣ ଉତ୍ପାଦନ କେନ୍ଦ୍ର ଥିଲା ଏହି ଅଞ୍ଚଳ। ହୁମାରେ ଲୁଣ ତିଆରି ହେଉଥିଲା ସୌର ବାଷ୍ପୀଭବନ ପଦ୍ଧତିରେ। ପ୍ରଥମେ ସମୁଦ୍ର ପାଣିକୁ କେନାଲ ମାଧ୍ୟମରେ ଲୁଣ କିଆରିକୁ ଅଣାଯାଉଥିଲା ଏବଂ ପାରମ୍ପରିକ ପଦ୍ଧତିରେ ପ୍ରକ୍ରିୟାକରଣ କରି ସୂର୍ଯ୍ୟ ତାପରେ ପାଣି ଶୁଖାଯାଇ ଶେଷରେ ଲୁଣ ତିଆରି ହେଉଥିଲା ଏଇଠାରେ। 1970 ମସିହା ଠାରୁ 1985 ମସିହା ପର୍ଯ୍ୟନ୍ତ ହୁମା ଲୁଣ ଶିଳ୍ପର ସୁବର୍ଣ୍ଣ ଯୁଗ ଥିଲା। ସେ ସମୟରେ ପ୍ରାୟ 20,000 ପରିବାର ଏହି ଶିଳ୍ପ ଉପରେ ନିର୍ଭର କରି ଚଳୁଥିଲେ ଏବଂ ପ୍ରାୟ 8000ରୁ 10,000 ଶ୍ରମିକ ସିଧାସଳଖ ଏହି ଲୁଣ କ୍ଷେତରେ କାମ କରୁଥିଲେ। ସେ ସମୟରେ ଓଡ଼ିଶାର ଗଞ୍ଜାମ ଅଞ୍ଚଳ ଅଧିକାଂଶ ଲୁଣ ଉତ୍ପାଦନ କରୁଥିଲା। 1980 ଦଶକରେ ଲୁଣ ଶ୍ରମିକମାନେ କମ୍ ପାରିଶ୍ରମିକ ଓ କଠିନ କାମର ପରିବେଶ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବାମପନ୍ଥୀ ଶ୍ରମିକ ସଂଗଠନମାନେ ଏବଂ ସରକାର ବାଧ୍ୟ ହୋଇଥିଲେ ଏହି ଶ୍ରମିକମାନଙ୍କର ଦାବିକୁ ପୂର୍ଣ୍ଣ କରିବା ପାଇଁ। ଏହା ଥିଲା ହୁମା ଲବଣ ଶିଳ୍ପ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। 1990 ପରେ ହୁମା ଲବଣ ଶିଳ୍ପର ଅବନତି ଆରମ୍ଭ ହେଲା। ଏହାର ମୁଖ୍ୟ କାରଣ ଥିଲା ଗୁଜୁରାଟରୁ ଆସୁଥିବା ଶସ୍ତା ଲୁଣ, ଉତ୍ପାଦନରେ ଖର୍ଚ୍ଚର ବୃଦ୍ଧି ଏବଂ ସରକାରୀ ସମର୍ଥନ କମିଯିବା ଯୋଗୁଁ ଧୀରେ ଧୀରେ ଲବଣ ଶିଳ୍ପ ବନ୍ଦ ହେବାକୁ ଲାଗିଲା। ଆଜି ଯେଉଁ ଅଞ୍ଚଳରେ ଲୁଣ ଚମକୁଥିଲା, ସେଠାରେ ଅନେକ ଜମି ଖାଲି ପଡ଼ିଛି। ଏହି ଶିଳ୍ପ ଉପରେ ନିର୍ଭର କରୁଥିବା ଅନେକ ପରିବାର ଅନ୍ୟ କାମ ପାଇଁ ଦାଦନ ଖଟିବାକୁ ବାଧ୍ୟ ହୋଇଛନ୍ତି। ହୁମାର ଲବଣ ଶିଳ୍ପ କେବଳ ଏକ ଶିଳ୍ପ ନୁହେଁ, ଏହା ଥିଲା ହଜାର ହଜାର ପରିବାରର ଜୀବନ ଆଉ ଜୀବିକା। କିନ୍ତୁ ସମୟ ସହିତ ଏହି ଶିଳ୍ପ ଧୀରେ ଧୀରେ ଇତିହାସ ହୋଇଗଲା। ବର୍ତ୍ତମାନ ପ୍ରଶ୍ନ ଉଠିଛି, ହୁମାର ଏହି ପୁରୁଣା ଲବଣ ଶିଳ୍ପ ପୁଣି ଜୀବନ୍ତ ରୂପ ନେବ କି? ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ପ୍ରତିଧ୍ୱନିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତକୁ କମେଣ୍ଟ ବକ୍ସରେ ରଖନ୍ତୁ।